ପ୍ରକୃତରେ ରଥଯାତ୍ରା ବର୍ତ୍ତମାନର ପରିସ୍ଥିତିରେ ଏକ ଅସାଧାରଣ ସମୟରେ ହେବା ସମ୍ଭବ କି? ଜୟ ଜଗନ୍ନାଥ। ପ୍ରଥମେ ଦେଖନ୍ତୁ, ଏଇଠି ଦୁଇଟି ଜିନିଷ ଆସୁଛି। ଗୋଟେ ହେଲା ରଥଯାତ୍ରା ହବ କି ନାହିଁ, ପ୍ରଥମ ପ୍ରଶ୍ନ। ଭିତରେ ହବ ନା ବାହାରେ ହବ? ଦ୍ୱିତୀୟ ହେଲା ଆଗ ରଥଯାତ୍ରା ହବ ନା ନାହିଁ, ତାପରେ ଯଦି ନ ହେଲେ ଭିତର କି ବାହାର ସେଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ତାପରେ ଦ୍ୱିତୀୟ ହେଲା, ବର୍ତ୍ତମାନ ଯୋଉ ଏପିଡେମିକ ବର୍ତ୍ତମାନ ୱାର୍ଲଡ ୱାଇଡ୍ ବର୍ତ୍ତମାନ ସବୁଆଡେ ଚାଲିଛି, ବା ଲୋକମାନେ ସେଠି ଆଫେକ୍ଟେଡ୍ ହେଉଛନ୍ତି, ବା ସେଠି ଲୋକମାନେ ମରିଯାଉଛନ୍ତି, ବା ବହୁତ ଗୁଡ଼େ ପ୍ରୋବ୍ଲେମ ହେଲାଣି, 3 ମାସ ହେଲାଣି ଲକଡାଉନ ହେଇ ବସିଛନ୍ତି, ତ ଏଇ ସମୟଟା ଠିକ ସମୟ ନା ନାହିଁ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ପରିସ୍ଥିତି ଏୟା ପ୍ରାକ୍ଟିକାଲି ଯଦି ମୁଁ ଦେଖିବି, ତାହେଲେ କରୋନା ଭାଇରସ ବର୍ତ୍ତମାନ ଯାଉନାହିଁ। ବା ଯୋଉ ପ୍ରଫେସର ମାନେ ଅଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ବି କହିଛନ୍ତି କରୋନା ଭାଇରସ ଯିବନି, ଆମକୁ କରୋନା ଭାଇରସ ସହିତ ହିଁ ଚଳିବାକୁ ପଡିବ, ତା ସହିତ ହିଁ ଆଡଜଷ୍ଟ କରି ଆଗକୁ ଯିବାକୁ ପଡିବ। ଖାଲି କରୋନା ଭାଇରସ ବର୍ତ୍ତମାନ 2 ବର୍ଷ ରହିବ, ଆମର ଆଣ୍ଟିବଡି ବାହାରିବ ବା ଭ୍ୟାକ୍ସିନ ବାହାରିବ, ତାକୁ ଅପେକ୍ଷା କରି ଘରେ ବସିଲେ ବି ହେଇପାରିବନି, ତେଣୁ ନିଜ ନିଜର କାମ କରିବାକୁ ପଡିବ। ହଁ, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡିବ, ଆମକୁ ୱେ କରିବାକୁ ପଡିବ, ରାସ୍ତା ବାହାର କରିବାକୁ ପଡିବ, କେମିତି ନିଜେ ଆମେ ବଞ୍ଚିବା, ବା ସୋସାଇଟି କେମିତି ବଞ୍ଚିବ। ତା ଭିତରେ ଆପଣ ଦ୍ୱିତୀୟ ପ୍ରଶ୍ନକୁ ଆସିବେ, ରଥଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏଭଳିଆ ହେଇଗଲାଣି, ରଥ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆସିଲାଣି, ସ୍ନାନ ଯାତ୍ରା ହେଇଗଲାଣି, କରୋନା ତ ଯିବନି, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଆମେ ନିର୍ଭର କରିକି ଆମେ ରଥଯାତ୍ରା କରିପାରିବା, ଏଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏଇଟାକୁ ବି ଆମେ ଫେସ୍ କରିବା ଦରକାର। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ମନ୍ଦିରର ଶ୍ରୀମନ୍ଦିରର ପୁରୋହିତ ମଧ୍ୟ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସାମାଜିକ ଦୂରତ୍ୱର କେମିତି ଧଜିଆ ଉଡ଼ିଲା ସ୍ନାନ ପୂର୍ଣ୍ଣମୀ ଦିନ। ତ କେଉଁ ଆଶା ବା କେଉଁ ଭରସା କେଉଁ ବିଶ୍ୱାସରେ ଆପଣ କହିପାରୁଛନ୍ତି ଯେ ହଁ, ରଥଯାତ୍ରା ଦିନ ଆପଣ ସେ ଗ୍ୟାରେଣ୍ଟି ଦେଇପାରିବେ ଯେ ସାମାଜିକ ଦୂରତ୍ୱକୁ ଆମେ ମେଣ୍ଟେନ୍ କରିପାରିବା, ସେ କଟକଣା ଭିତରେ ଆମେ ରଥଯାତ୍ରା କରିପାରିବା, ପହଣ୍ଡି ବେଳେ ଖାସ କରି ସାମାଜିକ ଦୂରତ୍ୱ ବା 2 ଗଜର ଦୂରତ୍ୱ କେମିତି ଆମେ ରଖିପାରିବା, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି? ଦେଖନ୍ତୁ, ପହଣ୍ଡି ବେଳେ ସାମାଜିକ ଦୂରତ୍ୱ ରଖି ହବ ନାହିଁ, ଏଇଟା ସମସ୍ତେ ବି ଜାଣିଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ହେଉଛି ମହୋଷଧି। କିନ୍ତୁ ହଁ, ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଯାହା ଯାହା ପ୍ରିଲିମିନାରୀ ଆକ୍ସନ ନବା କଥା, ଯେମିତି ତାଙ୍କର କୋଭିଡ ଟେଷ୍ଟ ହବା, ତା ଯାହାର ଦେହ ଖରାପ, ବା କେତିକି ଲୋକମାନେ ରହିବେ, କେତିକି ସେବାୟତ ରହିବେ, ସେଥିପାଇଁ ଗୋଟେ ନିର୍ଦ୍ଧାରିତ କରାଯାଇଛି, ସେଥିପାଇଁ ନିର୍ଦ୍ଧାରଣ କରାଯାଇଛି, ତାକୁ ନେଇକି କରିହବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଏଠି ସମସ୍ୟା କ'ଣ, ଯେ ଆମେ ଗୋଟେ ଦ୍ୱନ୍ଦ୍ୱରେ ଅଛେ ବା ଆମେ ଡିଲେମା ଭିତରେ ଅଛେ, ଯେ ରଥଯାତ୍ରାକୁ ଆକ୍ଚୁଆଲି ସରକାର କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। ସେଇଆ ଆଗ କ୍ଲିୟର କରନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ପ୍ରଥମେ କ୍ଲିୟର କରନ୍ତୁ ଯେ ହଁ, ଆମେ ବର୍ତ୍ତମାନ ରଥଯାତ୍ରା କରିବାକୁ ଯାଉଛୁ, ଆଉ ଏଠିକି କେନ୍ଦ୍ର କ'ଣ କହିଲା, ବା ଗୁରୁଜୀ କ'ଣ କହିଲେ, ବା ସେବାୟତ କ'ଣ କହିଲେ, ବା କୋଭିଡ ନାଁରେ, ଏଗୁଡ଼ା ପାରିବୁ ଏଭଳି ଏକ ଲାଷ୍ଟ ମାନେ ଏ ରିଆକ୍ସନଟା ଆପଣଙ୍କଠୁ ନେବାକୁ ଚାହୁଁଛି, ତାପରେ ମୁଁ ଜାନକିଶ ବଡ଼ ପଟ୍ଟନାଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଧର୍ମୀୟ ସଂକଟ ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯାଏ, ଏଭଳି ଏକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବାର ଆବଶ୍ୟକତା ରହିଛି କି ନାହିଁ, ଏବଂ ଲୋଡ଼ାଯାଇଛି କି, ଏବଂ ତାଙ୍କ ମତ କ'ଣ ଏ ବାବଦରେ ଆପଣ ଭଲ ଆନ୍ସର ଦେଇପାରିବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଗୁରୁଜୀ ହେଲା ସ୍ଥାୟୀ ମାର୍ଗଦର୍ଶକ ଶ୍ରୀମନ୍ଦିରର, ନିଶ୍ଚିତ ଭାବରେ ଯେତେବେଳେ ମନ୍ଦିରର କିଛି ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବରେ ପ୍ରଶାସନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ତାଙ୍କ ମାର୍ଗଦର୍ଶନ ଆବଶ୍ୟକତା ଅଛି, ଏଇଟା ନିଶ୍ଚିତ। କିନ୍ତୁ ଦୁଃଖର ଅବସ୍ଥା କ'ଣ, ଯେତେବେଳେ ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ବି ଦରକାର, ସେମାନେ ବି ଗୁରୁଜୀଙ୍କ ପାଖକୁ ଯାଇକି ପଚାରିବା ଦରକାର, କିନ୍ତୁ ସେମାନେ କେହି ଯାଉନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ ମନରେ ଏତିକି ଦୁଃଖ, ଯେତେବେଳେ ଆପଣ ମନ୍ଦିର ଚତୁର୍ପାଶ୍ୱ ସମସ୍ତେ ଯିବା କଥା ଯାଉଛନ୍ତି ମଧ୍ୟ, ମନ୍ଦିର ଚତୁର୍ପାଶ୍ୱ ଯେତେବେଳେ ଭାଙ୍ଗିଲା, ସେତେବେଳେ ଆସିଲେ ତାଙ୍କ ବିଜେଡିର ଏମଏଲଏ ଆସିକି ମେ ଫେୟାର ରହିକି ସମସ୍ତଙ୍କୁ ଡାକିକି ମେଳି କଲେ, କେମିତି ନେଗୋସିଏସନ କରି ଭଙ୍ଗା ହବ ସବୁ କଲେ, ସବୁ କରୁଛନ୍ତି। ଏଇ ରଥ ଟାଇମ୍ରେ, କୋଭିଡ ଟାଇମ୍ରେ ଗୋଟେ ଦିନ ତ ଆପଣ ଗଲେନି ପୁରୀ, ମେଡିକାଲ ଅବସ୍ଥା ଦେଖିଲେନି, ଆପଣ ଖାଲି କୋଭିଡ କୋଭିଡ କହୁଛନ୍ତି, କ'ଣ ଆପଣ କରୁଛନ୍ତି? ଆମେ ତ କାଇଁ ଦେଖିନୁ ଆଜି ପର୍ଯ୍ୟନ୍ତ ହେଲ୍ଥ ମିନିଷ୍ଟର ଆସି ପୁରୀ ଯିବା, ପୁରୀର ଅବସ୍ଥା ଦୟନୀୟ, କ'ଣ କରୁଛନ୍ତି ସେମାନେ? ଏଭଳି ଅବସ୍ଥାରେ କେମିତି ଆପଣ ଚାହୁଁଛନ୍ତି ଯେ ରଥଯାତ୍ରା ହଉ ବୋଲି? ରଥଯାତ୍ରା ଯେମିତି ଯେମିତି ଆପଣ ଏବେ ଗଲା ଅମ୍ଫନ, ଯେମିତି ଆପଣ ଗୋଟେ କିଛି ନ୍ୟାଚୁରାଲ, ଆପଣ ଯେତେବେଳେ ଡିଜାଷ୍ଟର ହଉଛି, ଆପଣ କହୁଛନ୍ତି ଆମେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ କରିଦଉଛୁ, ଯଦି ଆପଣ ଗୋଟେ ରାତିରେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ କରୁଛନ୍ତି, ତାହେଲେ ଏଇଟା ଆପଣ ପାଇଁ ଚ୍ୟାଲେଞ୍ଜ। ମୁଁ ଫେରୁଛି ଏ ବିଷୟରେ ଆଲୋଚନା କରିବି ଯେ ରଥଯାତ୍ରା ବନ୍ଦ ହେଲେ ଅସୁବିଧା କ'ଣ, ହେଲେ ତ ଅସୁବିଧା ନାହିଁ, କିନ୍ତୁ ବନ୍ଦ ହେଲେ ଅସୁବିଧା କ'ଣ? କାରଣ ଇତିହାସରେ ଅନେକ ଥର ରଥଯାତ୍ରା ବନ୍ଦ ହେବାର ମଧ୍ୟ ନଜିର ରହିଛି, ଏ ବାବଦରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଫୋନ୍ ଲାଇନ୍ରେ ଏବେ ଅଛନ୍ତି ପିଟିସନର ତଥା ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ।